ସବୁ କଥାକୁ ଯେମିତି ଜାଣିବା ପାଇଁ କୁମଳକୁ ଫିଟେଇବା ପାଇଁ ଗଣ୍ଠିକୁ ଫିଟେଇ ଦେବା ପାଇଁ ଆପଣମାନଙ୍କ ଭିତରେ ଆଗ୍ରହ ଅଛି। ସେଇ ଆଗ୍ରହକୁ ମୁଁ ପ୍ରଣାମ କରୁଛି, କାରଣ ଇଏ ହେଉଛି ପରମ ମଙ୍ଗଳ ବାଣୀ। ଏ ବାଣୀ ଠାରୁ ମଙ୍ଗଳମୟ ବାଣୀ ଆଉ ଜଗତରେ କିଛି ନାହିଁ। ଆମେ ଯେତେବେଳେ ଏକତ୍ରିତ ହେଇଯାଏ ଜଣେ ଜଣଙ୍କୁ ପଚାରେ ଆଉ କ'ଣ ଭଲ ଅଛ, ଆଉ କ'ଣ ସବୁ ତମର ଚାଲିଛି, ପୁଅ କ'ଣ କଲାଣି, ଝିଅ କ'ଣ କରୁଛି, ଆମେ କ'ଣ ଉତ୍ତର ଦିଏ? ହଁ ମୁଁ ରିଟାୟାର୍ଡ କଲିଣି। ଚାଷୀ ହେଇଥିଲେ ଆମେ କହିବା ହଁ ଚାଷ ଚାଲିଛି, ଆଉ ତ ଚାଷକୁ ପାରୁନି, ବିଲ ବିକିଦେଲେଣି। ବିବିଧ ଭାବରେ ଆମେ ନିଜ ସଂସାରର ଦୁଃଖ ସୁଖ ଅନ୍ୟମାନଙ୍କ ସହିତ ବାଣ୍ଟି, ଆଉ ବାଣ୍ଟିଲା ବେଳେ କ'ଣ କରେ? ପ୍ରତ୍ୟେକ ବାକ୍ୟରେ ମୁଁ ଲଗାଏ। ମୁଁ ପୁଅକୁ ପଢ଼ଉଥିଲି, ପୁଅ ଏବେ ବାଙ୍ଗାଲୋରରେ ଅଛି, ଝିଅ ବାହା ହେଇଗଲା ଜୁଆଇଁ କାନାଡ଼ାରେ। ମୁଁ ଯାଇଥିଲି କାନାଡ଼ାରେ କିଛି ଦିନ ରହିକି ଆଇଲି।